ଯଦି ମୁଣ୍ଡରୁ ବହୁଛି ଝାଳ ଆସ କାଟିବ ବାଳ। ଆସନି ବାପା ଟିକେ ଆମ ନାତିକି ଛାଡ କରିଦବ। ତା ଜେଜେ ନାହାନ୍ତି କାମ ଫାମ ଯାଇଛନ୍ତି। ବାପା ବଡ ମାର ଟୁକା ଆମର ପୁରା ହିରୋ ଆଉ କଲେଜ ମାନେ ଝିଅ ଖାଲି ନେସି ହେବେ। କୋଟଟା ହେଇଛି ମାନେ ଖାଲି କଲେଜ ଭିତରକୁ ପଶିବୁ ତ ଆଉ ଭାଇ ଏଇଟା କି କୋଟ ଏଇଟା ଜାଣିପାରୁନୁ ନା ଏବା ପାତିଆ କୋଟ ଏଟା କେଠି ଝଡା କୋଟ ବି କୁହନ୍ତି। କଲେଜ ଭିତରକୁ ପଶିବୁ ମାନେ ଖାଲି ଝାଡି ଚାଲିବୁ ଝାଡି ଚାଲିବୁ ଝିଅ ଖାଲି ନେସି ହେବେ। ବିଶ୍ୱାସ କରିବୁନି ପୁରା ହିରୋ ବେ ଖାଲି ଝିଅ ନେସି ହେବେ। ଚୁଟି କାଟିବୁ ନା କଣ ଚୁଟି କାଟିବୁନି ଚୁଟି କାଟିବୁନି ତୁ ଯାହା